ଇଏ ଲାଗିଛି ସୂତା ଆଉ ଭିତରେ ଅଛି ଗୋଟେ ମାଛ, ସେଟା ହେଉଛି ବୋଦ ମାଛ ଅଛି ଭିତରେ। ବୋଦ ମାଛ କାହାକୁ ଦେଖାହେଉଛି କହିପାରିବେ? ସରି ବ୍ରାଇଟନେସ୍ ହେଇଗଲା, ଟିକେ ଜୁମ୍ କରିକି ଦେଖି ଦେଉଛି ଆପଣଙ୍କୁ। ଇଏ ହେଉଛି ବୋଦ ମାଛ, ତାର ଲାଞ୍ଜରେ ସୂତା ବନ୍ଧା ହେଇଛି। ସୂତା ବନ୍ଧା ହେଇକି ଗୋଟେ ଖୁଣ୍ଟରେ ଲାଗିଛି। ମାଛ ବଞ୍ଚେଇକି ରଖିଛନ୍ତି, ଯାହାର ମାଛ ବରାଦ କରିଥିବ ତାକୁ ସକାଳେ ବିକିବେ ବୋଲି, ସେଲ୍ କରିବେ ବୋଲି। ଇଏ ହେଉଛି ଆମର ମହାନଦୀ। ଉପରେ ଅଧେ ବି ଡଙ୍ଗା ଗୋଟେ ଅଛି, ସେଠି ଅଧେ ବି ମାଛ ମରା ଚାଲିଛି ଡଙ୍ଗାରେ। ମାଛଟା ଆଉ ଟିକେ ପାଖରୁ ବି ଦେଖେଇ ଦେଉଛି। ମାଛଟା 1.5 କିଲୋ ହେଇଯିବ, 1.5 କିଲୋ 2 କିଲୋ ହେଇଯିବ ବୋଦ ମାଛ।